नमस्कार मु प्रीतिराज विश करी जे जो मेट्रो ब्यूरो सैटेलाइट थ्रू आज का डेट रे मोबाइल माध्यम रे आपन पाखरे अवेलेबल होची एवं मो पाखरे मते होची एबोली गोटे इतना पदक्षेप मेट्रो नहीं थिवारु थैंकफुल टू देम एंड आई विश जे आगू कागू यार चाहिदा बढ़ुची एवं बढ़िबा भी दरकार। नमस्कार उत्कल प्रदेश को स्वागत करुछि मु कुस्मिता। प्रथमे हेडलाइंस। मायावती को नहीं भाजपा नेता अभद्र टिप्पणी, दलर बहिष्कृत हेले दयाशंकर। दिन दुई प्रहर अभिनव उपाय लुट, चोरों टेर पाउनी पुलिस। बोलगोटे ग्रीन कार्ड धारी दाबी, एने समावेश सभा अनुष्ठित। निराद्रे बीजे बड़े विशृंखला घटना, यह केन्द्र कर जनमंगल परिषद पक्ष विक्षोभ प्रदर्शन। वर्तमान संपूर्ण खबर। मायावती को नहीं अभद्र टिप्पणी दे भाजपा नेता दयाशंकर एबे अड़ुआ फसी जाइछन्ती, दलर 6 वर्ष बहिष्कार करा जाइछि। ए घटना को नहीं राज्यसभा रे प्रबल हंगामा होइथिला। समाजवादी पार्टी सुप्रीमो मायावती विरोध में आपत्तिजनक मंतव्य दे भाजपा उत्तर प्रदेश उपसभापति दयाशंकर सिंह विवादीय होइ पड़िछन्ती। विभिन्न दल यहाकु तीव्र निंदा करिछन्ती। घटना को नहीं बुधवार राज्यसभा प्रबल हंगामा होइथिला। भाजपा एथिपाई अनुतप्त होगा सह उक्त नेता दलर समस्त पदवी बहिष्कार करिछि। दयाशंकर कहिछन्ती मायावती काशीराम को स्वप्न भागिछन्ती। देहजीवी भली से दलर टिकेट बिक्री करुछन्ती, जेउ टिकेटर मूल्य प्राय 1 कोटी। से कहिछन्ती मायावती देहजीवी ठारु मध्य अत्यंतहीन। तांकर एही मंतव्य जोंगु राज्यसभा रे विभिन्न दलर सदस्य माने होहल्ला करिथिले। एथिरे अनेक महिला एमपी सामिल होइथिले। तेणु भाजपा नेतांक विरोध रे कड़ा कार्यानुष्ठान नेबा लागि गृहर उपाध्यक्ष पीजे कुरियन कहिथिले। दयाशंकरक आपत्तिजनक मंतव्यक नै चारियाडु निंदा करा जाउछि। एहा परे भाजपा पक्षरु दलर नेता अरुण जेटली क्षमा मागिथिले। जने महिला नेत्री विरोध में एभली मंतव्य अत्यंत निंदनीय बोली कहिबा सह व्यक्तिगत भाव से मायावती को क्षमा मागिथिले। क्रोध जर्जरित मायावती तांकु धन्यवाद देथिले। सेपटे प्रधानमंत्री नरेंद्र मोदी, भाजपा अध्यक्ष अमित शाह एवं दलर अन्य नेता माने एही प्रसंग उपरे आलोचना करी दयाशंकर को बहिष्कार करंतु बोली सबुआड़ दाबी होइथिला। शेषे विभिन्न आड़ चाप पड़ा पर भाजपा दलर समस्त पदपदवी 6 वर्ष बहिष्कार करा जाएगी। ब्यूरो रिपोर्ट, मेट्रो टीवी ब्यूरो। अभिनव उपाय लुट, दिन दुई प्रहर चोर मैंने घरे पशि लुटि ने अलंकार। एभली घटना घटी बौद्ध जिला सहजापाड़ा ग्राम से, चलो देखा यह रिपोर्ट। बौद्ध जिला साहाजपाल ग्राम से बुधवार दिन दोपहर में दुईट पल्सर गाड़ी में चारज युवक कृष्णा मेहर नामक जड़े व्यक्ति घरे पहुंची कबाट बाड़े से उजोला कंपानी नामक एक धातु द्रव्य सफा करने पाउडर कंपानी आसी कथा कही घर किसी सामान सफा कर देखाई पर सुना सफा करदेबू बोली कही सुना गहना धरी फेरार हो जाते। प्रेसर कुकरटा दे सफा कले पाँजी सफा कले कहले कि पाँजी देली फिर पुणी रिटर्न करदे पाँजीटा आपरे कहले सुना दि सफा करमा बोली कानर दीटा दिहला चेन दीटा दिहला आ दीटा कानर दिहला। बौद्ध जिले में बारंबार एभली चोरी घटना घटुले पुलिस लुटेरा मानकर टेर पाना। लुटेरा माने भिन्न भिन्न उपाय अवलंबन कर दिन दीपहरे एपरी लुटी चली। गोटे वर्ष मध्य दुईट सुना दोकानु चोरी होता बेले एजाए पुलिस चोरर टेर पाइनी। पुणी एभली घटनार पुनरावृत्ति घटी हेतु पुलिस उपर जनसाधारण आस्था दिनक दिन कमिबारे लगी। एने आम भेटी बौद्ध आरक्षी अधीक्षक को तेरे तुरंत यही लुटेरा मान को गिरफ्त करा जीवो बोली से कहिथिले। स्त्री लोक थिले घरे तीनटा लोक से माने रूपा सोना क्लीन करिवो कहि कि आसीथिले से माने फसिबा को देले फसिला परे रूपा देले क्लीन करि के फरे देले तापरे सोना देले किंतु किछि चीटिंग करि के तांको एते
ମିସ୍ଲିଡ୍ କରିକି ସୁନା ଆଣିକି ଗଲେ। ତାପରେ ଏମାନେ ସ୍ତ୍ରୀମାନେ ରିଏଲାଇଜ୍ କଲେ କି ସୁନା ଚୋରି ହେଇଯାଇଛି। ଆମେ ଦୋକାନରେ ଏନ୍ଗେଜ୍ ଥିଲୁ, ଘରେ ସ୍ତ୍ରୀ ଲୋକମାନେ ଥିଲେ, ତାଙ୍କୁ ନୁହଁ ବୁହା ବୁହା ବୋଲେ ପ୍ରାୟ 70-80 ଗ୍ରାମ ସୁନା, 3-4 ଲକ୍ଷ ଟଙ୍କା 5 ଲକ୍ଷ ଟଙ୍କା ବି ହେଇଯାଇପାରେ ମେ ବି। ଜିଲ୍ଲାରେ କେତେବେଳେ ବାଇକ୍ ତ କେତେବେଳେ କାର୍ ଚୋରି, ତ ଆଉ କେତେବେଳେ ବ୍ୟାଙ୍କ ଡକାୟତି ସହ ଘରେ ମଧ୍ୟ ଡକାୟତି ହେଉଛି। ଏହି ଲୁଟେରାମାନେ ପୋଲିସର ନିଦ ହଜାଇ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଲୁଟେରାମାନଙ୍କୁ ଧରିବାରେ କେବେ ସଫଳ ହେଉଛି ପୋଲିସ। ବୌଦ୍ଧରୁ କ୍ରିଷ୍ଣା ଗୋପାଳ ମେହେରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ପୁଣି ପାରାଦୀପରେ ନିଯୁକ୍ତି ଦେବା ନାଁରେ ଠକେଇ ଅଭିଯୋଗ ଆସିଛି। ପାରାଦୀପ IOCL ତୈଳ ବିଶୋଧନାଗାରରେ ନିଯୁକ୍ତି ଦେବା ନାଁରେ ବାବୁଲି ମଲ୍ଲିକ ନାମକ ଜଣେ ବ୍ୟକ୍ତି ଲୋକମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। ପୁଣି ପାରାଦୀପ ବନ୍ଦରରେ ନିଯୁକ୍ତି ଦେବା ନାଁରେ ଠକେଇ। ପାରାଦୀପ ବନ୍ଦର IOCL ତୈଳ ବିଶୋଧନାଗାରରେ ବିଭିନ୍ନ ବିଭାଗର ପଦପଦବୀରେ ନିଯୁକ୍ତି ଦେବା ନାଁରେ ବାବୁଲି ମଲ୍ଲିକ ନାମକ ଜଣେ ବ୍ୟକ୍ତି ଶତାଧିକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ପାରାଦୀପ ବ୍ଲକ ଥାନାରେ ବାବୁଲିଙ୍କ ନାଁରେ ଏକ ମାମଲା ରୁଜୁ ହୋଇଛି। ଠକାମିର ଶିକାର ହୋଇଥିବା ଲୋକମାନେ ଅଭିଯୋଗ କରିଛନ୍ତି ଯେ ଅଭିଯୁକ୍ତ ବାବୁଲି ମଲ୍ଲିକ ପାରାଦୀପ ବନ୍ଦରରେ ବିଭିନ୍ନ ପଦପଦବୀରେ ନିଯୁକ୍ତି ଦେବେ ବୋଲି କହି ସେମାନଙ୍କଠାରୁ 10-30 ଲକ୍ଷ ଟଙ୍କା ଲେଖାଏଁ ଆଦାୟ କରିଥିଲା। ସେ ପାରାଦୀପ ବନ୍ଦରର ଲୋଗୋ ବ୍ୟବହାର କରି ଓ ପାରାଦୀପ ବନ୍ଦର ମ୍ୟାନେଜମେଣ୍ଟର ଏକ ଷ୍ଟାମ୍ପ ମାରି ଲୋକମାନଙ୍କର ପଦବୀ ଲେଖି ନିଯୁକ୍ତି ଦେଇଥିଲା ଓ ପରେ ସେମାନଙ୍କୁ ଚାକିରି ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ସେମାନେ ନିଯୁକ୍ତି ନ ପାଇବାରୁ ବାରମ୍ବାର ବାବୁଲିଙ୍କୁ କହିବାରୁ ସେ ଲୋକମାନଙ୍କୁ ଧମକ ଦେଇଥିଲା। ଶେଷରେ ଲୋକମାନେ ନିରାଶ ହୋଇ ବାବୁଲି ନାଁରେ ଥାନାରେ ଏତଲା ଦେଇଥିଲେ। ପରେ ପୋଲିସ ଅଭିଯୋଗ କ୍ରମେ ତଦନ୍ତ ଆରମ୍ଭ କରି ବାବୁଲିଙ୍କୁ ଗିରଫ କରିବା ସହ ତାଙ୍କୁ କୋର୍ଟ ଚାଲାଣ କରିଛି। ମୁଁ ଆଣି 20,000 ଟଙ୍କା ଦେଲି, ସେ ମୋତେ ଚାକିରି କରିବା ପାରାଦୀପ ପୋର୍ଟରେ ଚାକିରି କରିବା ପାଇଁ ଦେଲେ, ମୁଁ କହିଲେ। ତାପରେ ମୋତେ ଏ ଟୋକନ୍ଟି ଆଜ୍ଞା ଦେଲେ, ଟୋକନ୍ଟି ଦେବା ଫଳରେ ଯେ କହିଲେ ତୁମର ଟୋକନ୍ ପାଇଲ, ୟାପରେ ଗେଟ୍ ପାସ୍ ପାଇବ। କେତେ ଦିନ ପରେ ନା ଆଉ 8-10 ଦିନ ପରେ ଗେଟ୍ ପାସ୍ ପାଇବ। 8-10 ଦିନ ପରେ ଗେଟ୍ ପାସ୍ ମାଗିଲା ବେଳକୁ ଆଜି କାଲି ପରଦିନ ଏମିତି ଆଉ। ବାବୁଲି ମଲ୍ଲିକ ମଜୁରାଇ ରଘୁନାଥପୁର ଜଣେ ଲୋକ ପାରାଦୀପରେ ରହୁଛି, ପାରାଦୀପ ସୁଖାକଳା ଅଞ୍ଚଳରେ ରହୁଛି ଏବଂ ପାରାଦୀପ ଗଡ଼ରେ ଆସି କିଛି ଅନଏମ୍ପ୍ଲଏଡ଼୍ ଯୁବକମାନଙ୍କୁ ବିଭିନ୍ନ କମ୍ପାନୀରେ ଚାକିରି କରିଦେବ କହି 2-3 ହଜାର ଲକ୍ଷା ଏମିତି କଲେକ୍ସନ୍ କରୁଥିଲା। ତାକୁ ଆମେ ଟ୍ରାକ୍ କରିକି ଧରିଲୁ ଏବଂ ତାଠୁ କିଛି ଜେରକ୍ସ କାଗଜ ସିଜର୍ କରାଗଲା। ସିଜର୍ କରାଗଲା ପରେ ତାକୁ ଆଜି ଆରେଷ୍ଟ କରାହଉଛି, କୋର୍ଟ ଚାଲାଣ କରାଯିବ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ ର, ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି, ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର, LCC ଶହୀଦନଗର, ଜଏନ୍ PGDCA, MDSC, DCA, ଟାଲି ଆଣ୍ଡ ଲଟ୍ ମୋର୍, ସ୍ପେଶାଲ ଡିସ୍କାଉଣ୍ଟ ଫର BPL କାର୍ଡ ହୋଲ୍ଡର୍ସ, ଜଏନ୍ ଟୁଡେ। ବ୍ରେକ୍ ପରେ ସ୍ୱାଗତ। ବୋଲଗଡ଼ ବ୍ଲକ କୋଶଳାଶୁଣୀ ପୀଠରେ ଗ୍ରୀନ କାର୍ଡ ଧାରୀଙ୍କ ଏକ ସମାବେଶ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବୋଲଗଡ଼ ଓ ବେଗୁନିଆର ଶତାଧିକ ଗ୍ରୀନ କାର୍ଡ ଧାରୀ ମହିଳାମାନେ ଯୋଗ ଦେଇଥିଲେ। ବୋଲଗଡ଼ ବ୍ଲକ ଆରିକମା ମା କୋଶଳାଶୁଣୀ ପୀଠରେ ସବୁଜ ପତ୍ରିକା ଧାରୀଙ୍କ ଏକ ସମାବେଶ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବୋଲଗଡ଼ ଓ ବେଗୁନିଆର 2 ବ୍ଲକରୁ ଶତାଧିକ ସବୁଜ ପତ୍ରିକା ଧାରୀ ମହିଳାମାନେ ଯୋଗ ଦେଇଥିଲେ। ସର୍ବେଶ୍ୱର ମାର୍ଥଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମାବେଶ ସଭାରେ ସାମାଜିକ କର୍ମୀ ଜୟକୃଷ୍ଣ ଦାସ, ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସବୁଜ ପତ୍ରିକାଧାରୀକୁ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବାକୁ ସଭାରେ ଉଦ୍ବୋଧନ ଦିଆଯାଇଥିଲା। ଏହି ସମାବେଶ ସଭାରେ ଅନ୍ୟାନ୍ୟ ପ୍ରମୁଖ ନେତୃବୃନ୍ଦମାନେ ଯୋଗଦେଇ ଗ୍ରୀନ କାର୍ଡ ହିତାଧିକାରୀମାନଙ୍କର ସମସ୍ତ ଦାବିକୁ ପୂରଣ କରିବା ପାଇଁ ସରକାରଙ୍କ ନିକଟରେ ଦାବି ଜଣାଇଥିଲେ। ଏହି ଦାବିଗୁଡ଼ିକ ମଧ୍ୟରେ ସବୁଜ ପତ୍ରିକାଧାରୀମାନଙ୍କ ପାଇଁ ବିନା ମୂଲ୍ୟରେ ଘରବାଡ଼ି ପ୍ରଦାନ ଓ ଶିକ୍ଷା କ୍ଷେତ୍ରରେ ସହାୟତା ପ୍ରଭୃତି ଦାବି ରହିଛି। ଖୋର୍ଦ୍ଧା ଜିଲ୍ଲାର ବିଶେଷ କରି ୟୁଟି ବ୍ଲକ ଫଲଗଡ଼ା ଏବଂ ବେଗୁନିଆ ବ୍ଲକର ଯେଉଁ ସବୁଜ ପତ୍ରିକାଧାରୀ ମହିଳାମାନେ ଏଠି ଏକାଠି ହୋଇଛନ୍ତି, ସେମାନଙ୍କର ଗୋଟିଏ ଅଭିଯୋଗ ଯେ ତାଙ୍କୁ ଯେଉଁ କଥା ସବୁ ପ୍ରତିଶ୍ରୁତି ଦିଆଯାଇଥାଏ, କିନ୍ତୁ
ଯଦି ତାଙ୍କର ନିଜର ଚାରିଟି ସ୍କିଲ୍ ଥିବ ଆଉ ଚାକିରି ଅଧିକ ପାଇବେ। ସେମାନେ ସରକାର ଯଦି ଭୂମି ବଣ୍ଟନ କରୁଛନ୍ତି ଆମ ଘର ବାଣ୍ଟୁଛନ୍ତି ସେଥିରୁ 5,00,000 ତାଙ୍କର ଆଗ ଦରକାର। ତେଣୁ ଶିକ୍ଷାନୁଷ୍ଠାନ ପିଲାମାନଙ୍କର ପ୍ରବେଶ ପାଇଁ ମଧ୍ୟ ତାଙ୍କୁ ଅଗ୍ରାଧିକାର ଦିଆଯିବ। ଏସବୁ କଥା ଯେଉଁଟା ମାନେ ସରକାର କେତେ ଭାବେ ପ୍ରତିଶ୍ରୁତି ଦେଇ ସେମାନଙ୍କୁ ଏ ପତ୍ରିକାଧାରୀ କରିଛନ୍ତି ସେଗୁଡ଼ିକ ଏପର୍ଯ୍ୟନ୍ତ ହେଇନି। ସବୁଜ ପତ୍ରିକାଧାରୀ ମହିଳାମାନଙ୍କ ପାଇଁ ଦୀର୍ଘ ଦିନ ଯୋଜନା ହେଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିଲା। ତେଣୁ ବିଧିବଦ୍ଧ ଭାବେ ଯୋଜନାବଦ୍ଧ ଭାବେ ସରକାରଙ୍କୁ ଚେତାବନୀ ଦିଆଗଲା ଏବଂ ଆନ୍ଦୋଳନ କରାଯିବ। ତାଙ୍କ ନିର୍ଯାତନା ବି ହାସଲ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। 6ଟି ଦାବି ଦେଇଥିଲେ, ଗୋଟିଏ ବି ଏପର୍ଯ୍ୟନ୍ତ ପୂରଣ କରିନାହିଁ। ଯେପର୍ଯ୍ୟନ୍ତ ପୂରଣ ନ କରିଛି ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ। ବଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ନୀଳାଦ୍ରି ବିଜେ ବିଶୃଙ୍ଖଳାକୁ କେନ୍ଦ୍ର କରି ଗୁରୁବାର ଜନମଙ୍ଗଳ ପରିଷଦ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଘଟଣାରେ ସମ୍ପୃକ୍ତ ଦୈତାପତିମାନଙ୍କ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ଏହି ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ଏଥିରେ ପରିଷଦର ପ୍ରମୁଖ ନେତାମାନେ ଯୋଗ ଦେଇଥିଲେ। ପୁରୀରେ ଗଣମାଧ୍ୟମକୁ ଦୈତାପତି ଆକ୍ରମଣ ଘଟଣାକୁ କେନ୍ଦ୍ର କରି ଆଜି ଜନମଙ୍ଗଳ ପରିଷଦ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଘଟଣାକୁ ରାଜ୍ୟ ସରକାର ଗୁରୁତର ନେଇ ବିଶୃଙ୍ଖଳିତ ଦୈତାପତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନମଙ୍ଗଳ ପରିଷଦ ଦାବି କରିଛି। ପୁରୀରେ ଦୈତାପତିଙ୍କ ବିଶୃଙ୍ଖଳିତ ଆଚରଣକୁ ବିରୋଧ କରିବା ସହ ରଥଯାତ୍ରାରେ ପ୍ରଶାସନ ଦ୍ୱାରା କରାଯାଇଥିବା ନିୟମକୁ ନ ମାନିବା ପ୍ରସଙ୍ଗରେ ଏହି ବିକ୍ଷୋଭ କରାଯାଇଛି। ଏହି କାର୍ଯ୍ୟକ୍ରମ ପରିଷଦରେ ସଭାପତି ଅଲେଖ ଚନ୍ଦ୍ର ଜେନାଙ୍କ ସମେତ ଲକ୍ଷ୍ମଣ ଦାସ, ନିରଞ୍ଜନ ସାହୁ, ସଞ୍ଜୟ ମହାପାତ୍ର, ଚୌଧୁରୀ ସରୋଜ ମହାପାତ୍ର ସମେତ ଅନ୍ୟାନ୍ୟ ସଦସ୍ୟବୃନ୍ଦ ଯୋଗଦେଇ ଏହି ବିକ୍ଷୋଭକୁ ଅଧିକ ତୀବ୍ରତର କରିଥିଲେ। ଆକ୍ଚୁଆଲି ଯେଉଁ ଦୈତାପତିମାନେ ଯାହା ମାନେ ପୂଜକମାନେ ଅଛନ୍ତି ଜଗନ୍ନାଥଙ୍କ ପ୍ରତି ଯେଉଁ ବିଶୃଙ୍ଖଳା ଆଚରଣ କରୁଛନ୍ତି ଏବଂ ସିଏ ସୀମା ସରହଦ ପାରି ହୋଇସାରିଲେଣି ଏବଂ ଆମେ ପୂର୍ବରୁ ଦେଖିଲେ 2 ଦିନ ପୂର୍ବରୁ ଦେଖିଲେ ସେମାନେ ଆମର ଗଣମାଧ୍ୟମ ଯେଉଁମାନେ ଚତୁର୍ଥ ସ୍ତମ୍ଭ ଆମେ ଇଏ କରୁଛେ ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ ଦୈତାପତିମାନେ କରିସାରିଲେଣି। ଷ୍ଟେଟ୍ ପଲ୍ୟୁସନ୍ ବୋର୍ଡର ସଦସ୍ୟମାନଙ୍କର କାଷ୍ଟିଂ କାଉଚ୍ ଅଭିଯୁକ୍ତ ରାଜୀବ କୁମାର ଓ କାଷ୍ଟିଂ କାଉଚ୍ ଘଟଣାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜୀବଙ୍କ ନାଁରେ ଅନେକ ମାମଲା ରୁଜୁ ଥିବା କଥା ଏଥିରେ ଆଲୋଚନା କରାଯାଇଥିଲା। ଷ୍ଟେଟ୍ ପଲ୍ୟୁସନ୍ ବୋର୍ଡର ସଦସ୍ୟ ସେକ୍ରେଟାରୀ ରାଜୀବ କୁମାରଙ୍କ ବିରୁଦ୍ଧରେ ଆଜି ଷ୍ଟେଟ୍ ପ୍ରୋଗ୍ରେସିଭ୍ ଓମେନ୍ସ ଫର୍ମସ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତାଙ୍କ ନାମରେ ଜଣେ 20 ବର୍ଷୀୟ ଝିଅକୁ ଧର୍ଷଣ କରିବା ଅଭିଯୋଗ ଆସିଛି। ଏ ସମ୍ପର୍କରେ ଏସ୍ଟିଜିଏମ୍ କୋର୍ଟରେ ମାମଲା ମଧ୍ୟ ରୁଜୁ ହୋଇଛି। ଅନ୍ୟ ଏକ ଚଳଚ୍ଚିତ୍ର ପ୍ରଯୋଜକ ରୁଦ୍ରନାରାୟଣ ମହାନ୍ତି ଓ ଅନ୍ୟ ଏକ ବ୍ୟକ୍ତି ସାକ୍ଷ୍ୟ ପ୍ରଦାନ କରିଛନ୍ତି। ଏହି ସମ୍ପର୍କରେ ଗତ 2 ଦିନ ତଳେ ଓମେନ୍ ଫର୍ମସ୍ ପକ୍ଷରୁ ଶତାଧିକ ମହିଳାମାନଙ୍କୁ ଦୁର୍ବ୍ୟବହାର ଦେଖାଇବା ସହିତ ଏହି ମାମଲାକୁ ରଫାଦଫା କରିଦେଇଥିବା ରାଜୀବ କୁମାର ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଷ୍ଟେଟ୍ ପ୍ରୋଗ୍ରେସିଭ୍ ଓମେନ୍ସ ଫର୍ମସ୍ ଅଧ୍ୟକ୍ଷ ମମତା ସାମନ୍ତରାୟ, ଜ୍ୟୋତ୍ସ୍ନାରାଣୀ ପ୍ରଧାନ ସମେତ ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଥିଲେ। ନିଜର ବୟାନ ଦେଇଛି ଏବଂ ସେ ପ୍ରଥମେ ଆସିଥିଲେ ଆପଣଙ୍କର ଲକ୍ଷ୍ମୀସାଗର ଥାନାକୁ। ଥାନା ତା'ର କୌଣସି ପ୍ରକାର ତା କେସ୍କୁ ସିରିୟସ୍ ନେଲେ ନାହିଁ ଏବଂ ତାଙ୍କର FIR ରେଜିଷ୍ଟ୍ରେସନ ହେଲା ନାହିଁ। ସେଥିପାଇଁ ସେ ହାରାସ ହେଇକି SDGM କୋର୍ଟକୁ ଗଲେ। ବର୍ତ୍ତମାନ ସୁଦ୍ଧା ଏକୁ ଚାପି ଦିଆଯାଇଛି ଏବଂ ଆକୁ ଗିରଫ କରିବା ପାଇଁ ଯେଉଁ ପ୍ରକ୍ରିୟା ତାହା ଆରମ୍ଭ ହେଇନାହିଁ। ଉତ୍କଳ ପ୍ରଦେଶରେ ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର। ମାଇ ବେଷ୍ଟ ୱିଶେସ୍ ଟୁ ମେଟ୍ରୋ ଟିଭି ବ୍ୟୁରୋ। ଅନେକ ଲୋକ ଦେଖନ୍ତୁ ଏ ଟିଭିକୁ ଏବଂ ନିଜର ମତାମତ ଦିଅନ୍ତୁ ଏବଂ ଏ ଟିଭିର ଉତ୍ତରାଉତ୍ତରୀ ଉନ୍ନତି ପାଇଁ ବି ୱିଶେସ୍ ଦିଅନ୍ତୁ, କାମନା ରଖନ୍ତୁ।